ଆଜିକାଲି ଦେଖାଯାଉଛି ବର୍ତ୍ତମାନର ପିଲାମାନେ ସ୍ମାର୍ଟଫୋନ୍ ଧରି ସେମାନେ ବିଭିନ୍ନ ପ୍ରକାରର ଖେଳ, ବିଭିନ୍ନ ପ୍ରକାରର ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ୍, ହ୍ୱାଟ୍ସଆପ୍ରେ ବ୍ୟସ୍ତ ରହୁଛନ୍ତି। ହଁ, ସେଇଟା ଦେଖିବାଟା କିଛି ଖରାପ କଥା ନୁହଁ। ତା ଦେହରୁ ବହୁତ ମୂଲ୍ୟବାନ କଥା ଅଛି। କିନ୍ତୁ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ତାକୁ ଦେଖ, କିଛି ସମୟ ଦେଖ। ଆଗରୁ ଲୋକମାନେ, ଆଜିକାଲିକା ଯେମିତି ସ୍ମାର୍ଟଫୋନ୍ ବାହାରିଛି, ଦିନ ଥିଲା ଭିଡ଼ିଓ ଦେଖିବା ପାଇଁ ସମୟ ନଷ୍ଟ କରିଦେଉଥିଲେ। ଗାଁ ଅଞ୍ଚଳରେ ଫିଲ୍ମ ହଲ୍ ନଥିଲା। ସେମାନେ ଭିଡ଼ିଓ ହଲ୍, ଗାଁ ଗଣ୍ଡାରେ ବିଭିନ୍ନ ଫଙ୍କସନ୍ରେ, ଏକୋଇଶିଆ ପୂଜା ହେଉ, ମରିବା କାମ ହେଉ, କୀର୍ତ୍ତନ ହେଉ, କୌଣସି ବି ଗୋଟେ ଛୋଟ ମୋଟ କାମରେ ଭଡ଼ାରେ ଭିଡ଼ିଓ ଆଣି ଘର ମାଲିକ ଦେଖାନ୍ତି, ଲୋକମାନେ ବି ଦେଖନ୍ତି, ପିଲାମାନେ ସେଥିରେ ପାଗଳ। ସମୟ ପରେ ସମୟ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ନଷ୍ଟ ହୋଇଯାଏ। ଠିକ୍ ସେଇଭଳି ତା ପୂର୍ବ ଯୁଗରେ ଦାସକାଠିଆ, ପାଲା ଏଗୁଡ଼ାକ ସବୁ ଥିଲା। ଗାଁ ଗଣ୍ଡାରେ ଯାତ୍ରା ମେଳା, ତାକୁ ଦେଖିବା ପାଇଁ ପିଲାମାନେ, ଯୁବକ, କିଶୋର ଯୁବକ ସମୟ ନଷ୍ଟ କରିଦେଉଥିଲେ, ବର୍ବାଦ କରିଦେଉଥିଲେ ବର୍ଷ ବର୍ଷ ଧରି। ତାଙ୍କର ଯେଉଁ ସମୟରେ କିଛି ନିଜ ଭବିଷ୍ୟତ ପାଇଁ କରିବା କଥା, ସେ କଥା ନକରି ସେମାନେ ନିଜର ଯେଉଁ କିଛି ଭବିଷ୍ୟତ ପାଇଁ କରିବା କଥା ଯେଉଁ ସମୟରେ, ସେ ସମୟକୁ ଏହିପରି ଭାବେ ନଷ୍ଟ କରିଦେଉଥିଲେ। ସେଥିରୁ ମୁକୁଳିବା ପାଇଁ ତୁମେମାନେ ମୋବାଇଲ ଦେଖ, କିନ୍ତୁ ମୋବାଇଲରେ 24 ଘଣ୍ଟା ନ ପଡ଼ି ରହି ଅନ୍ୟ କିଛି କାମ କର। ଇନଡୋର୍ ଗେମ୍ ଅଛି। ବାହାରେ ନିଜ ପିତାମାତାଙ୍କ ସହିତ, ପ୍ୟାରେଣ୍ଟସ୍ଙ୍କ ସହିତ ଯାଇ ନିଜ ନିକଟସ୍ଥ ପର୍ଯ୍ୟଟନସ୍ଥଳୀ ହେଉ କିମ୍ବା ବାହାର ଜାଗାକୁ ନିଜର ସକ୍ଷମତା ନେଇ, ଆର୍ଥିକ ସକ୍ଷମତା, ସମୟର ସକ୍ଷମତା ନେଇ ନିଜ ପରିଧି ଭିତରେ ବାହାରକୁ ଯାଇ ଦିନେ, 2 ଦିନ, 3 ଦିନ ବୁଲି ଆସନ୍ତୁ। ମାଇଣ୍ଡ ଫ୍ରି ହେବ, ତା ଦେହରୁ ବହୁତ କିଛି କଥା ଶିକ୍ଷା ମିଳିବ। ତେଣୁ ସମୟକୁ ବର୍ବାଦ କରନି, ନିଜ ପାଠପଢ଼ାରେ ମନ ଦିଅ। ତୁମେମାନେ ଦେଶର ଭବିଷ୍ୟତ। ବିଭିନ୍ନ ସମୟରେ ବିଭିନ୍ନ କଥା ଆସିବ। ତାମାନେ ନିଜ ନିଜ ସମୟକୁ କ'ଣ ଆମେ ନଷ୍ଟ କରିଦେବା? ନିଜ ଭବିଷ୍ୟତକୁ ନଷ୍ଟ କରିଦେବା? ବହୁତ ପିଲା ଅଛନ୍ତି, ବୁଦ୍ଧିମାନ ପିଲା, ସେମାନେ ସମୟକୁ ସଦୁପଯୋଗ କରନ୍ତି, ତିଳେ ହେଲେ ସମୟକୁ ନଷ୍ଟ କରନ୍ତି ନାହିଁ। ପ୍ରତ୍ୟେକ ପିତାମାତାଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ ପିଲାମାନଙ୍କୁ ତାଙ୍କର ଏ କାର୍ଯ୍ୟ ପାଇଁ ନ ଚିଡ଼ି ବିଭିନ୍ନ ବାହାର ଜାଗାକୁ ନେଇ ବୁଲାନ୍ତୁ। ବିଭିନ୍ନ ପ୍ଲାନେଟୋରିୟମ୍, ବଡ଼ ବଡ଼ ବିଶ୍ୱବିଦ୍ୟାଳୟ, ମେଡ଼ିକାଲ କଲେଜ, ଯେମିତିକି ନାଇଜର, ଏ ଟାଇପ୍ର ବହୁତ ଜିନିଷ ଅଛି, ସେଠି ନେଇ ବୁଲେଇ ପିଲାଙ୍କୁ କିଛି ନୂତନ ଶିକ୍ଷା ଦିଅନ୍ତୁ। ଏଇ ମାଧ୍ୟମରେ ବହୁତ କିଛି ବି ଶିକ୍ଷା ପାଇବେ ପିଲାମାନେ। ମୁଁ ଆଉ ବେଶୀ କିଛି ଅନୁରୋଧ କରିବାକୁ ଚାହେଁନି। ଶେଷରେ ମୁଁ ସବୁ ପିଲା, ପିତାମାତା, ଏ ସମାଜକୁ ଅନୁରୋଧ କରୁଛି, ସେମାନେ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭବିଷ୍ୟତ ପିଢ଼ି ଅନ୍ଧାର ହେଇଯିବ।